ସନ୍ଧ୍ୟାବେଳଟା ଇଚ୍ଛା ହେଲା ଆମର ଟିକେ ଆଜି ଭୋଜି କରିବାକୁ, ଚାଲିଲୁ ଭୋଜି କରିବାକୁ। ଫାଷ୍ଟ ଆସିକି ମାଉସୀ ଭାଇ ଗ୍ୟାସ୍ଟା ଫୁଲ୍ କଲୁ, ତାପରେ ଆସିକି ପିଆଜ ମସଲା ମସଲି ଆଉ ସବୁ ନେବାକୁ ଆସିଲୁ। ତାପରେ ଚିକେନ୍ ଟିକେ ଆସିଲା ବେଳକୁ ପ୍ରବଳ ଗହଳି, ଚିକେନ୍ଟା ନେଇକି ଘରକୁ ଗଲୁ। ସବୁ ରେଡି, ମସଲା ମସଲି ଆଳୁ ପିଆଜ ଚିକେନ୍ ଫିକେନ୍ ସବୁ ପୁରା ରେଡି। ଗ୍ୟାସ୍ ତ ଅଛି, ଗ୍ୟାସ୍ ତ ଲାଗିବ ଖାଲି ଆଉ। ସିଆ ରେଡି ତ? ସିଏ ଆମର ଏଠି ଚାଉଳ ଧୋଇଲାଣି, ଆଉ ଗୋଟେ ପିଲା ଗ୍ୟାସ୍ ଲଗେଇ ପାରୁନି। ଟିକେ ପାଣି ପକେଇ ଟିକେ ଭଲରେ ଧୋଇଦେବା ଟିକେ ଚିକେନଟାକୁ। ତେଣୁ ଆମର ଏଠି ଭାତ ଗାଳୁଛନ୍ତି, ମୋଟାଟି ଲାଇଟ୍ ଧରିକି ଠିଆ ହେଇଛନ୍ତି। ରାଜାର ଆମର ଏଠି ପୁରା ଷ୍ଟିଲ୍ ବଡି, ମସଲା ପୁରା ରେଡି, କି ବାସ୍ନା ବେ। ଚିକେନ୍ ପୁରା ରେଡି, କି ବାସ୍ନା ହଉଛି। ଭାତ ଚିକେନ୍ ପୁରା ରେଡି, ଏବେ ଖାଲି ଖିଆ ହବ ଆଉ। ଟୋକା ସବୁ ପୁରା ରେଡି ବସିକି ଏଠି ଯୋଉ ଖାଆନ୍ତି ଆଉ। ନିଆଁ ଭଲ ହେଇଛି ଟି? ମୋଟା ଭଲ ହେଇଛି ଟି? ବଢିଆ କଣ କଣ ଷ୍ଟିଲ୍ ବଡି ଦେଖିପାରୁଛ, ଖାଇକି ବଡି କରିଛି। ଆମର ଖିଆ ପିଆ ସରିଲାଣି। ଦେଖୁନ ଗୋଟେ ପିଲା କେମିତି ରାଙ୍କାଳିଆ ଭଳିଆ କେମିତି ହଣ୍ଡାରୁ ଖାଉଛି। ଆଜି ପାଇଁ ଏତିକି, ଚାଲ ବାଏ ବାଏ।